ସୌମ୍ୟରଞ୍ଜନ ମହାପାତ୍ର ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ନା ସାଧାରଣ ମୃତ୍ୟୁ ଏହା ଉପରୁ କେବେ ଉଠିବ ପରଦା ତା ନେଇ ଚାଲିଛି ବର୍ତ୍ତମାନ ତର୍ଜମା କ୍ରାଇମବ୍ରାଞ୍ଚର କପ୍ତିପଦା ମିଶନ ଆଜି ଜେରା କରିବ ବିଦ୍ୟାଭାରତୀକୁ ପ୍ରଥମରୁ ଦୋଷୀ କୁହାଯାଉଥିବା ବିଦ୍ୟାଭାରତୀ ଡିଏଫ୍ଓ ଆଉ ରୁଷିଆ ମନ୍ମଥ କୁମ୍ଭ ସରିଛି ମନ୍ମଥ କୁମ୍ଭ ଆଉ ଡିଏଫ୍ଙ୍କୁ ଜେରା ବାକି ରହିଛନ୍ତି ବିଦ୍ୟା ବିଦ୍ୟାଙ୍କର ପାଳି ଆଜି କାହିଁକି ନା ବିଦ୍ୟା ଜାଣିଛନ୍ତି ସବୁ ସତ ଏହା ଆପିଲ କରିଛନ୍ତି ଆମେ କହିପାରିବା ସୌମ୍ୟଙ୍କର ଘର ଲୋକ ବିଦ୍ୟାଙ୍କୁ ବହୁ ଶୀଘ୍ର ଗିରଫ କରିବାକୁ ମଧ୍ୟ କହିଛନ୍ତି ସୌମ୍ୟଙ୍କ ଘର ଲୋକ ତେଣୁ 15 ଜଣଙ୍କୁ ଜେରା କଲା ପରେ ପାରଲାଖାମୁଣ୍ଡିରେ ଆଜି କ୍ରାଇମବ୍ରାଞ୍ଚ କରିବ ବିଦ୍ୟାଭାରତୀକୁ ଜେରା ସେଥିପାଇଁ ସ୍ପେଶାଲ ପ୍ରସ୍ତୁତି ମଧ୍ୟ ହୋଇଛି କାରଣ ବର୍ତ୍ତମାନ ସ୍ପେଶାଲ ପ୍ରସ୍ତୁତିରେ କ'ଣ କହିବେ ବିଦ୍ୟା କାହାକୁ ପାଖରୁ ସଲା ନେଇଛନ୍ତି ବିଦ୍ୟା କହିବା ପାଇଁ କ୍ରାଇମବ୍ରାଞ୍ଚକୁ କିଏ ଦେଇଥାଇପାରେ ସଲା ବିଦ୍ୟାଭାରତୀକୁ ଧରିବ ଆଜି କ୍ରାଇମବ୍ରାଞ୍ଚ କାହିଁକି ନା କ୍ରାଇମବ୍ରାଞ୍ଚ ପୂର୍ବରୁ ପୋଲିସକୁ 2-2 ଥର ସେମ୍ କଥା କହିଛନ୍ତି ମୁଁ ଏଥିରେ ସାମିଲ ନାହିଁ ବୋଲି କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଗରେ ମୁହଁ ଖୋଲିବେ ବିଦ୍ୟା କେଉଁଠାରୁ ଆଣିଛନ୍ତି ସଲା କିଏ ଦେଉଛି ସଲା ଉପରେ ରହିଛି କିଏ କାହା ନିର୍ଦ୍ଦେଶରେ ବିଦ୍ୟା କରୁଛନ୍ତି କାମ ଡିଏଫ୍ଓ ନା ଅଲଗା କେହି ଯଦି ଡିଏଫ୍ଓ ଡିଏଫ୍ଙ୍କ ଉପରେ କିଏ ରହିଛି ବିଦ୍ୟାଭାରତୀ ଖୋଲିବେ କି ପୁଲ ଆଜି କିଏ ଦେଉଛି ତାଙ୍କୁ ସଲା କାହା ନିର୍ଦ୍ଦେଶରେ କରୁଛନ୍ତି କାମ କାହିଁକି ଥିଲା ସୌମ୍ୟଙ୍କ ପ୍ରତି ଏତେ ଅହେତୁକ ଘୃଣା ଡିଏଫ୍ଙ୍କ ସହିତ ପ୍ରେମ ସମ୍ପର୍କ ରହିଛି ନା ଅନୈତିକ ସମ୍ପର୍କ ରହିଛି ଏହାସବୁରେ ଆଜି ଉତ୍ତର ଦେବେ ବିଦ୍ୟାଭାରତୀ ତେଣୁ କ୍ରାଇମବ୍ରାଞ୍ଚ ଆମେ କହିପାରିବା ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି ବିଦ୍ୟାଙ୍କ ଠାରୁ ସତ ବାହାର କରିବା କାରଣ କ୍ରାଇମବ୍ରାଞ୍ଚ ସହିତ 2 ଜଣ ମହିଳା ଯାଇଛନ୍ତି ବିଦ୍ୟାଭାରତୀକୁ ଜେରା କରିବା ପାଇଁ ଆ ଭିତରେ ଯାହାର ବି ଲିଙ୍କ ଥିବ ସମସ୍ତଙ୍କ କଥା ଆମେ କହିପାରିବା କିଏ ଦେଉଥିବ ସଲା ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି ବିଦ୍ୟାଭାରତୀକୁ ଯେତେବେଳେ କ୍ରାଇମବ୍ରାଞ୍ଚ ଜେରା କରିବା ପାଇଁ ଯାଇଛି ତା ପୂର୍ବରୁ ବିଦ୍ୟାଭାରତୀ କ'ଣ କାହା ସହିତ କଥା ହୋଇଛନ୍ତି କାହାଠୁ ସଲା ନେଇଛନ୍ତି ଯଦି ନେଇଛନ୍ତି ସେ କିଏ ଡିଏଫ୍ଓ ନା ଅନ୍ୟ କେହି ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ ରହୁଛି ନମସ୍କାର